ଏ ଦେଶରେ ବିଧି ବ୍ୟବସ୍ଥା ଅଛି, କେନ୍ଦ୍ରୀୟ ଯୋଜନା ରାଜ୍ୟ ଯୋଜନା, ଆଉ ସେ ଯୁଗ ନାହିଁ। ଏଥିରେ ସେୟାରିଂ ପାର୍ଟନର ହେଇଗଲେ 50-50। ଆଗେ ଥିଲା ମାନେ 60-40 ଥିଲା। କେଉଁଠି ଆମର ଗୋଟେ ଅଙ୍ଗନବାଡ଼ି କ୍ଷେତ୍ରରେ ଜାଣିଛନ୍ତି, ଏମାନେ କ୍ଷମତାକୁ ଆସିବା ପରେ 14 ମସିହା ପୂର୍ବରୁ 15 ମସିହାରେ ଏମାନେ ଚେଞ୍ଜ କରିଦେଲେ, 90-10 ଥିଲା। କେହି 1000 କୋଟି ପ୍ରୋଜେକ୍ଟ ରାଜ୍ୟ ସରକାର ଉପରେ ବଡ଼ ନାଯାଉଛି, 90-10 ଥିଲା। 90% ସେମାନେ ଦେଉଥିଲେ, 10% ରାଜ୍ୟ ସରକାର ଥିଲା। ଆଜି ଦିନରେ କ'ଣ? ଆଉ କେନ୍ଦ୍ରୀୟ ଯୋଜନା ଫୋଜନା କହିବା ଠିକ୍ ନୁହଁ। ତାହେଲେ ଓଡ଼ିଶା ସେୟାରରେ, ଟିକସ ସେୟାରରେ କାହିଁକି ପରିବର୍ତ୍ତନ ହେଇଛି? ଆଜି ଯେଉଁଟାକି ସାରା ଦେଶରେ ଗୋଟେ ବିତର୍କ ହେଉଛି, ସଂଘୀୟ ବ୍ୟବସ୍ଥା ନେଇକି ଆମେ ଟ୍ୟାକ୍ସେସନ୍ ଦେଉଛୁ କେତେ, ପାଉଛୁ କେତେ। ବିଜୁ ବାବୁ ସେ ସମୟରେ କ'ଣ କହିଥିଲେ, ମୋତେ ସେଥିରୁ ମୁକ୍ତ କରିଦିଅ ରାଜ୍ୟକୁ, ଆଟ୍ଲିଷ୍ଟ ଆମେ ଟ୍ୟାକ୍ସର ସହାୟତା ଦିଆଯାଉ, ତାହେଲେ ଆମ ଓଡ଼ିଶାକୁ ନୂଆ ରୂପରେ ଆମେ ଗଢ଼ିପାରିବୁ। ତେଣୁକରି ଘର କ୍ଷେତ୍ରରେ ଭାରତ ସରକାରଙ୍କର ସ୍ୱତନ୍ତ୍ର ଟିମ୍ ଅନୁଧ୍ୟାନ କରିଛି। ଆମେ ଏଠି ଘର ଦେବାରେ, ବାସଗୃହ ଯୋଜନାରେ ଓଡ଼ିଶା ହେଉଛି ଗୋଟିଏ ସଫଳ ରାଜ୍ୟ, ସେମାନେ ଆକୁ ଅନୁଧ୍ୟାନ କରି ଥୋଇଛନ୍ତି। ଆଜି ଆମେ ଦାବି କରିଥିଲୁ ଏବଂ ସେଥିରେ ସେୟାରିଂ ପାର୍ଟନର ରାଜ୍ୟ ସରକାର ଗୋଟେ ବଡ଼ ଅଂଶୀଦାର ଆସୁଛି, ଆଉ କେନ୍ଦ୍ରୀୟ ଯୋଜନାଟା କହିକି ତାକୁ ଆମେ ରାଜନୀତିକରଣ କରିବାର କିଛି ବାସ୍ତବତା ନାହିଁ। ଗୋଟିଏ ଷ୍ଟେଟ୍ ବିଚାର କରନ୍ତୁ ଆପଣମାନେ, କଣ୍ଟିନ୍ୟୁଅସ୍ ବର୍ଷରେ 3 ଥର ନ୍ୟାଚୁରାଲ୍ ଡିଭାଷ୍ଟେସନ୍ ଚାଲିଯାଉଛି ଭାରତ ବର୍ଷରେ। ଆ ପାଇଁ ଆମେ ସ୍ୱତନ୍ତ୍ର ବିଚାର କରିବୁନି କେନ୍ଦ୍ର ବଜେଟ୍ରେ? ଆ ପାଇଁ ବ୍ୟବସ୍ଥା ହେବନି, ସ୍ପେଶାଲ୍ ଆରେଞ୍ଜମେଣ୍ଟ ହେବନି? ହିଲ୍ କାଉନ୍ସିଲ୍ ପାଇଁ ଯେମିତି ଆମ ବ୍ୟବସ୍ଥା ଅଛି, ଅନ୍ୟ ବ୍ୟବସ୍ଥା ଅଛି, ଓଡ଼ିଶାକୁ ସେମିତି ସ୍ୱତନ୍ତ୍ର ବିଚାର ନକଲେ, ଫୋକସ୍ ଷ୍ଟେଟ୍ରେ ଆଜି ଆଗକୁ ଆମେ ବିଚାର ନ କରିପାରିବା, ଏ ଦେଶ ସ୍ଥିତି କ'ଣ ହେବ? ବାସଗୃହଠୁ ଆରମ୍ଭ କରି ପ୍ରତି ବର୍ଷ 3 ବର୍ଷକୁ 2 ଥର 3 ଥର ନ୍ୟାଚୁରାଲ୍ କାଲାମିଟି, ପ୍ରାକୃତିକ ବିପର୍ଯ୍ୟୟ ବିପର୍ଯ୍ୟସ୍ତ ହେଉଛି ରାଜ୍ୟ। ଶୁଣନ୍ତୁ, ପାତରଅନ୍ତର କେବେ ନାହିଁ। ଯେଉଁ ଜାଗାରେ 1, 2, 5 ବା 50 ଆସୁଛି ଏକ୍ଜାମ୍ପଲ୍, ଯେ ଏଇ ଜାଗାରେ ଦୁଇଟି ବିଜୁ ହେଉଛି, ଠିକ୍ କଠୋର କାର୍ଯ୍ୟାନୁଷ୍ଠାନ ହେଉଛି। ବିଧି ବ୍ୟବସ୍ଥାରେ 1, 2, 5 ଜାଗାରେ ପ୍ରତି ତ୍ରୁଟି ବିଚ୍ୟୁତି ଆସିବ ଏବଂ ତାକୁ ଦବେଇ ଦିଆଯାଏ ନା, କଠୋର ହସ୍ତରେ ଦମନ କରି କାର୍ଯ୍ୟାନୁଷ୍ଠାନ ହେଉଛି। ଏଇଟା ହେଉଛି ଏକ୍ଜାମ୍ପଲ୍।